ଭଗବାନଙ୍କୁ ନ ଡରିଲେ ଚଳିଯିବ, କାରଣ ଭଗବାନଠାରୁ କ୍ଷମା ମିଳିଥାଏ। କିନ୍ତୁ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମ ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ଯଦି ତୁମ ଲଭ୍ ଟ୍ରୁ, ଏଇ ଟ୍ରୁ ଲଭ୍ରୁ କେବେ ବି ଦୂରେଇ ଯାଅନି। କିଛି ଭୁଲ ପାଇଁ ଏତେ ବଡ଼ ସଜା ଦିଅନି। ଏଠି କେହି ବି ଠିକରେ ନାହାନ୍ତି, ନା ତୁମେ ନା ସିଏ। ଯେତେବେଳେ ବନ୍ୟା ଆସେ, ପିମ୍ପୁଡ଼ି ପାଣିରେ ଭାସିଯାଇ ମାଛମାନଙ୍କର ଖାଦ୍ୟ ହୁଅନ୍ତି, ଆଉ ଯେତେବେଳେ ପାଣି ଶୁଖିଯାଏ, ସେହି ପିମ୍ପୁଡ଼ିମାନେ ମାଛମାନଙ୍କୁ ଖାଇଯାଆନ୍ତି। ତେଣୁ କେବଳ ସମୟ ଓ ସୁଯୋଗକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ ହୋଇଯିବ। ବ୍ଲେଡ୍ ବହୁତ ଧାରୁଆ, କିନ୍ତୁ କାଠ କାଟିପାରେନି। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ମୁଣ୍ଡବାଳ କାଟିପାରେନି। ସମସ୍ତେ ଯୋଗ୍ୟ ନିଜ ନିଜ କାର୍ଯ୍ୟକୁ ନେଇ, ତେଣୁ କାହାକୁ ଛୋଟ ଭାବନ୍ତୁନି। ଜୀବନରେ ସେହି ଲୋକଙ୍କୁ ଗୁରୁତ୍ୱ ଦିଅ, ଯିଏ ତୁମ ମନର କଥାକୁ ନ ଜଣେଇଲେ ବି ଜାଣିପାରୁଛି। ଦୁନିଆରେ ସବୁଠାରୁ ଅଧିକ ମରାଯାଉଥିବା ଜୀବ ହେଲା କୁକୁଡ଼ା। ଏହାର ଇତିହାସ ସାକ୍ଷୀ କି ଇଏ ଦୁନିଆକୁ ଯିଏ ଜାଗ୍ରତ କରାଏ, ଯିଏ ସଚେତନ କରାଏ, ସେ ହିଁ ଲୋକମାନଙ୍କ ଦ୍ୱାରା ଲାଞ୍ଛିତ ହୁଏ, ଅପମାନିତ ହୁଏ, ଶେଷରେ ମରାଯାଏ। ଯେଉଁ ବ୍ୟକ୍ତି ଖରାପ ସମୟରେ ବି ଭାଙ୍ଗି ପଡ଼େନି, ପଜିଟିଭ୍ ଆଟିଚ୍ୟୁଡ୍ ପ୍ରଦର୍ଶନ କରିଥାଏ, ପରେ ଏହାର ସଫଳତା କେହି ରୋକିପାରିବେନି। ଜୀବନର ଚଲାପଥରେ ସମସ୍ତଙ୍କ ପାଇଁ କିଛି ନା କିଛି ବାଧାବିଘ୍ନ ଆସିଥାଏ। କେତେକ ଥକି ଯାଇ ଭାଗ୍ୟର ଦୋଷ ଦେଇଥାନ୍ତି ତ ଆଉ କେତେକ ଥକି ନ ଯାଇ ଚେଷ୍ଟା ଜାରି ରଖନ୍ତି, ନିଜ ଭାଗ୍ୟ ନିଜେ ଲେଖନ୍ତି। ମୋ ଭଲ ପାଇବା ଏପରି ଥିଲା କି ସେ ମୋତେ ପ୍ରଥମେ ପାଗଳ କହି ପାଗଳ ପ୍ରେମୀର ଆଖ୍ୟା ଦେଲା, ତାପରେ ପାଗଳ ପ୍ରେମୀରୁ ପ୍ରେମୀଟିକୁ ଦୂରେଇ ଦେଇ ପାଗଳ ଭାବି ମୋ ଠାରୁ ଦୂରେଇ ଗଲା। ଭଲ ପାଇବାରେ ଆପଣଙ୍କୁ କ'ଣ ମିଳିଛି କି ନ ମିଳିଛି ମୁଁ ଜାଣିନି, କିନ୍ତୁ ମୋତେ ମିଳିଛି, ବହୁତ କିଛି ମିଳିଛି। ତାହା ହେଲା ହୃଦୟକୁ କଷ୍ଟ ଆଉ ଆଖିକୁ ଲୁହ। ଏ ଦୁନିଆରେ ଯେଉଁମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ସେମାନେ ପ୍ରଥମେ ଆପଣଙ୍କୁ କୌଣସି ନା କୌଣସି କାରଣରୁ ଦୋଷୀ କରିଦିଅନ୍ତି, ପରେ ପରେ ଆପଣଙ୍କ ଉପରେ ଦୋଷ ଲଦି ଦୂରେଇ ଯାଆନ୍ତି। ସେହିମାନଙ୍କୁ ଖୁସି ଆଉ ବିଶ୍ୱାସ ଦିଅ, ଯେଉଁମାନେ ତାହାର ମୂଲ୍ୟକୁ ଠିକ୍ ଭାବେ ବୁଝିଥାନ୍ତି। ଯଦି କୌଣସି ବ୍ୟକ୍ତି ତୁମକୁ ଭୁଲ ମାଗେ, ତେବେ ଭାବନ୍ତୁନି କି ତାର ସବୁ ଭୁଲ। ସେ କେବଳ ଆପଣଙ୍କୁ ହରାଇବାକୁ ଚାହୁଁନି ବୋଲି ସମସ୍ତ ଦୋଷ ନିଜ ଉପରକୁ ନେଇଯାଇ ଭୁଲ ମାଗିଛି। ଗୋଟିଏ ମଣିଷର ମିଛ ଭଲ ପାଇବା ବିଷଠାରୁ ବି ଅଧିକ ବିଷାକ୍ତ ହୋଇଥାଏ। ଯେଉଁ କଥା ଥରେ ହୃଦୟକୁ କଷ୍ଟ ଦେଇଥାଏ, ସେଇ କଥା ପାଇଁ ଯେତେ ସରି କହିଲେ ବି ମନରୁ ପାସୋରି ଯାଏନି କି ଭୁଲି ହୁଏନି। ଭଲ ପାଇବାରେ ଅନ୍ୟକୁ କନ୍ଦେଇବା ହେଉଛି ପ୍ରତାରଣା, ନିଜେ କାନ୍ଦିବା ହେଉଛି ଆବେଗ, ଆଉ ଯଦି ଅନ୍ୟକୁ କନ୍ଦେଇ ନିଜେ କାନ୍ଦୁଛ, ତେବେ ତାହା ହେଉଛି ଭଲ ପାଇବା।